ମହିଳାଙ୍କ ପଛ ଭାଗ ସେତେବେଳେ ବଡ଼ ହୋଇଯାଇଥାଏ ଯେତେବେଳେ ସେ ନିଜ ସ୍ୱାମୀଙ୍କ ସହିତ ପ୍ରତିଦିନ ଓ ଅନେକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ବନାଇଥାଏ। ଝିଅମାନଙ୍କର ଇଚ୍ଛା ଥାଇ ମଧ୍ୟ ସେମାନେ ବଦନାମ ହେବା ଡରରେ କରିବା ପାଇଁ ବେଳେବେଳେ ରାଜି ହୁଅନ୍ତି ନାହିଁ। ଅଧିକ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ଶରୀରର ସୁନ୍ଦରତା ଉପରେ ବହୁତ ପ୍ରଭାବ ପକାଇଥାଏ। ଏହି କାରଣ ପାଇଁ ମହିଳାଙ୍କ ଚେହେରା ଆହୁରି ବି ଅଧିକ ଚମକିଥାଏ। ନବବିବାହିତ ଦମ୍ପତିମାନେ ଚଉଠି ରାତିରେ ନ କରି ଶୋଇପଡ଼ନ୍ତି କାରଣ ସେମାନଙ୍କର ସେକ୍ସ କରିବାର ଜ୍ଞାନ କମ୍ ଥିବାରୁ ଡରି ଯାଇଥାନ୍ତି। ଏକ ରିସର୍ଚ୍ଚ ଅନୁସାରେ ମହିଳା ଶାରୀରିକ ସମ୍ପର୍କ ବନାଇ ସାରିବା ପରେ ରୋମାଣ୍ଟିକ୍ କଥା ହେବାକୁ ଓ କିସ୍ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ମହିଳାମାନେ ସ୍ୱାମୀଙ୍କ ଉପରେ ରାଗିବାର କାରଣ ଲିଙ୍ଗ ଠିକ୍ ସମୟରେ ନ ଉଠିବାରୁ ସେମାନେ ରାଗିଥାନ୍ତି। ଯଦି କୌଣସି ମହିଳା ପୂର୍ବ ଅପେକ୍ଷା ନିଜକୁ ଅଧିକ ସଜାଇବାକୁ ଲାଗୁଛି ତେବେ ବୁଝିଯାଆନ୍ତୁ କି ସେ କୌଣସି ପରପୁରୁଷ ସମ୍ପର୍କରେ ଆସିସାରିଛନ୍ତି। ବଡ଼ ଦୁଧ ଉପରେ ଛୋଟ ସାଇଜର ବ୍ରା ପିନ୍ଧିଲେ ଦୁଧ ଫୁଲି ବାହାରକୁ ବାହାରି ଆସିଥାଏ। ପ୍ରତିଦିନ ସନ୍ଧ୍ୟାରେ ଅଧା ଚାମଚ ଅଦା ରସ ସହିତ ଅଧା ଚାମଚ ଦେଶୀ ଘିଅ ମିଶାଇ ସେବନ କରିବା ଦ୍ୱାରା ଆପଣଙ୍କର କରିବାର ଟାଇମିଂ ବଢ଼ିବା ସହିତ ଆପଣଙ୍କ ପାଣି ଡେରିରେ ମଧ୍ୟ ବାହାରିଥାଏ।